ସେନାରେ ଚାକିରି ପାଇବେ ମାଓ ପ୍ରଭାବିତ ଅଞ୍ଚଳ ପିଲା। ସମସ୍ତ ଛାତ୍ର ସେମାନେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ। ସେନାରେ ଭର୍ତ୍ତି ପାଇଁ ମାଓ ପ୍ରବଣ ଜିଲ୍ଲାରେ କଲେଜ ପିଲାଙ୍କୁ ତାଲିମ ଦେବେ ସରକାର। ଏନ୍ସିସି ସହଯୋଗରେ ପିଲାଙ୍କୁ ଦିଆଯାଉଛି ଦକ୍ଷତା ବିକାଶ ତାଲିମ। ଉଭୟ ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି ଲାଗି ଦିଆଯିବ ଟ୍ରେନିଂ। ପିଲାମାନଙ୍କ ଭିତରେ ସାମରିକ ନିଯୁକ୍ତି ପ୍ରତି ଆଗ୍ରହ ଏବଂ ଉତ୍ସାହ ବଢ଼ାଇବା ପାଇଁ ବ୍ୟାପକ ଜନସଚେତନତା ଗ୍ରହଣ କରିଯିବାକୁ ବିଭାଗ ଦାୟିତ୍ୱ ନେଇଛି। ପୋଲିସ ସେନା ଓ ବେସାମରିକ ବିଭାଗରେ ମିଳିପାରିବ ଚାକିରି। ମାଓ ଅଞ୍ଚଳ କଲେଜ ପିଲାଙ୍କ ଲାଗି ସେନାରେ ଚାକିରି ପାଇବାର ବଡ଼ ସୁଯୋଗ। ସେନାରେ ଭର୍ତ୍ତି ହୋଇ ସୈନିକ ଏବେ ମାଓବାଦୀଙ୍କୁ ସମୂଳେ ନିପାତ କରିବେ। ମାଓପ୍ରବଣ ଅଞ୍ଚଳରେ କଲେଜ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଯୋଗାଇବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ମାଓପ୍ରବଣ ଜିଲ୍ଲାରେ କଲେଜଗୁଡ଼ିକରେ ଏନ୍ସିସିର ସହଯୋଗରେ ପିଲାମାନଙ୍କୁ ଦିଆଯାଉଛି ଦକ୍ଷତା ବିକାଶ ତାଲିମ। ପିଲାମାନଙ୍କ ଭିତରେ ସାମରିକ ନିଯୁକ୍ତି ପ୍ରତି ଆଗ୍ରହ ଓ ଉତ୍ସାହ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଦାୟିତ୍ୱ ନେଇଛି, ଯାହାଦ୍ୱାରା ମାଓ ପ୍ରଭାବିତ ଅଞ୍ଚଳରେ ପିଲାମାନେ ପୋଲିସ ସେନା ଅର୍ଦ୍ଧସାମରିକ ଏବଂ ବେସାମରିକ ବିଭାଗରେ ନିଯୁକ୍ତି ପାଇପାରିବେ। ସେ ଅଞ୍ଚଳରେ ପିଲାମାନେ କେଉଁଭଳି ଭାବରେ ପୋଲିସରେ ଚାକିରି ପାଇପାରିବେ, ଆର୍ମିରେ ଚାକିରି ପାଇପାରିବେ, ଅନ୍ୟାନ୍ୟ ସାମରିକ ହେଉ କି ଅର୍ଦ୍ଧସାମରିକ ବିଭାଗଗୁଡ଼ିକରେ ଚାକିରି ପାଇପାରିବେ, ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଉଭୟ ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି କରିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେନାରେ ସାମିଲ ହେବା ପାଇଁ ଆଗ୍ରହୀ ହେବେ ମାଓପ୍ରବଣ ଅଞ୍ଚଳର ଯୁବକ ଯୁବତୀ। ଦେଶ ସୁରକ୍ଷାରେ ଯୋଗଦାନ ଦେବା ସହ ନିଜେ ହୋଇପାରିବେ ସ୍ୱାବଲମ୍ବୀ। ସରକାରଙ୍କ ପଦକ୍ଷେପକୁ ନେଇ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି, ଏଥିସହ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ଚାକିରି ପାଇଁ ତାଙ୍କେ ଚେଷ୍ଟା କରୁଥିଲେ, କିନ୍ତୁ ନିଯୁକ୍ତି ଏଇ ମାଓ ଭଳି ଅଞ୍ଚଳରେ ନିଯୁକ୍ତି ପାଇପାରୁନଥିଲେ। ଏବେ ଯେଉଁ ରାଜ୍ୟ ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏଥିପାଇଁ ପିଲାମାନେ ନିଯୁକ୍ତି ପାଇପାରିବେ। ଯେଉଁମାନେ ପାସ୍ ଆଉଟ୍ ହେବେ ସେମାନେ କିପରି ବେରୋଜଗାର ନ ରହନ୍ତୁ, କିଭଳି ତମେ ଦେଶ ସେବା କରିପାରିବ, ମାନେ ଆର୍ମି ହେଉ କିମ୍ବା ଡିଫେନ୍ସ ଲାଇନ୍ ହେଉ, ଡିଫେନ୍ସ ଲାଇନ୍ରେ ସେମାନେ ଜଏନ୍ ହେଇପାରିବେ, ସେଥିପ୍ରତି ସେମାନଙ୍କୁ ବର୍ତ୍ତମାନ ଦକ୍ଷତା ଦିଆଯାଉଛି। କରିଛନ୍ତି ପଦକ୍ଷେପ ନେଇଛନ୍ତି ଏନ୍ସିସି ପିଲାମାନଙ୍କୁ, ଏବେ ନୂଆ ପ୍ରକାର ତାଲିମ ଶିକ୍ଷା ପ୍ରଦାନ କରାଯିବ, ତ ସେଇଟା ତ ଗୋଟେ ଦୃଷ୍ଟି ଭାବରେ ଭଲ ହିଁ କରୁଛନ୍ତି। ପିଲାମାନଙ୍କ ପ୍ରତି ଆଗ୍ରହ ମଧ୍ୟ ସୃଷ୍ଟି ହେବ, ଯେପରି ସେମାନେ ଦେଶ ପାଇଁ ସେବା କରିବାର ସୁଯୋଗ ପାଇବେ। ଆମ ଅଞ୍ଚଳ, କାରଣ ମାଓ ଅଞ୍ଚଳ, ଏହାଦ୍ୱାରା ଆମେ ଯଦି ଟ୍ରେନିଂ ଯେଉଁଟା ନେଇଛୁ ଆମେ ତାହାଦ୍ୱାରା ମାନେ କାର୍ଯ୍ୟକାରୀ କରିପାରିବୁ, ଯାହାଦ୍ୱାରା ଆମକୁ ମାନେ ମାଓ ଦମନ କରିବା ପାଇଁ କିଛିଟା ସଫଳ କାର୍ଯ୍ୟ ହୋଇପାରିବ। କଲେଜ ଛାତ୍ରଛାତ୍ରୀମାନଙ୍କୁ ଉଭୟ ଶାରୀରିକ ଓ ମାନସିକ ଦକ୍ଷତା ବୃଦ୍ଧି କରିବାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ପିଲାମାନଙ୍କୁ ମେଧାବୀ ଏବଂ ଆର୍ଥିକ ମାନଦଣ୍ଡ ଭିତରେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମାଲକାନଗିରିରୁ ବିକ୍ରମ ସ୍ୱାଇଁ, କନ୍ଧମାଳରୁ ଉତ୍ପଳ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।